ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଧାନ ବିଲରେ ଧାନ କାଟିବା ସମୟରେ ନିୟୋଜିତ ହୋଇଥିବା ଏହି ଯୁବକ ଜଣକ କେହି ବି ପେସାଦାର ଶ୍ରମିକ ନୁହନ୍ତି। ସେ ଜଣେ MBBS ପ୍ରଥମ ବର୍ଷର ଡାକ୍ତରୀ ଛାତ୍ର ଇଫୁ ମଲ୍ଲିକ। ଅଭାବୀ ଯୋଗୁଁ ସେ ମୂଲ ଲାଗିଛନ୍ତି। ଗାଁ ସ୍କୁଲରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ଆଖିରେ ଥିଲା ଅନେକ ସ୍ୱପ୍ନ, ହେଲେ ପାଠପଢ଼ାରେ ଅର୍ଥ ସାଜିଥିଲା ବାଧକ। ଏଭଳି ପରିସ୍ଥିତିରେ ମେଧାବୀ ଛାତ୍ର ଇଫୁ ମଲ୍ଲିକଙ୍କ ପାଇଁ ଦେବଦୂତ ସାଜିଥିଲେ ସେହି ଗାଁ ସ୍କୁଲର ଶିକ୍ଷୟିତ୍ରୀ। ନିଜ ଚେଷ୍ଟାରେ ଭୁବନେଶ୍ୱରସ୍ଥିତ ନବଜ୍ୟୋତି ଜୁନିୟର ସାଇନ୍ସ କଲେଜରେ ଇଫୁଙ୍କୁ ମାଗଣାରେ ପାଠ ପଢ଼ାଇଥିଲେ। ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ MBBSର ପ୍ରଥମ ବର୍ଷ ଛାତ୍ର ଭାବେ ନାମ ଲେଖାଇଛନ୍ତି ଇଫୁ। ଇଫୁ ମଲ୍ଲିକ ଗୋଟିଏ ଆମ ଗରିବ ପରିବାରର ପିଲା, କିନ୍ତୁ ତାର ଚେଷ୍ଟା ବଳରେ ସିଏ ଅକ୍ଳାନ୍ତ ପରିଶ୍ରମ କରିକି ସେ ଆଗକୁ ବଢ଼ିଛି, ଆଉ ପାଠ ବି ସେ ଭଲ ପଢ଼ିଛି, ସେ ନାଁ ରଖିଛି ମିଡ଼ିଆକା ଗାଁର ଏଇ ବାଗ୍ରାମିଲା ସାହିର, ତା ବାଦେ ବାଲିଗୁଡ଼ା ବ୍ଲକର ମଧ୍ୟ ସେ ନାଁ ରଖିଛି। ଭାଇ ଯେତେବେଳେ ପାଠ ପଢ଼ୁଥିଲା ଆମକୁ ପଇସାପତ୍ର ବି ଅଭାବ ରହୁଥିଲା, ତ ଆମେ ତାର ସ୍ୱପ୍ନ ଥିଲା ବୋଲି ଆମର ବି ଗୋଟେ ସ୍ୱପ୍ନ ନାହିଁ, ସେ ଗୋଟେ ଭଲ ଆଶା ରଖିଛି, ସେ ଆଶା ଯେମିତି ପୂରଣ ହେବ ବୋଲି ଭାବୁଥିଲୁ, କିନ୍ତୁ ସେ ଆଶା ଆଜି ସଫଳ ହୋଇଛନ୍ତି। ତ କିନ୍ତୁ ଆଗକୁ କେମିତି ଆମେ ପାଠ ପଢ଼ିବୁ, ପଇସାପତ୍ର ଦରକାର ଅଛି, ଏ ଆମ କନ୍ଧମାଳ ଗାଁରେ ତ ପାଠ ପଢ଼ିବା ସହଜ ବି ନୁହଁ, ତ ସହୃଦୟ ଲୋକମାନେ ଯଦି ଟିକେ ସାହାଯ୍ୟ ସହଯୋଗ କରିବେ ତ ସେ ଆଶା ରଖୁଛୁ ଆମେ। ଚାଷୀ ଲୋକ ଆଜ୍ଞା, ଚାଷୀ ଲୋକ ଆମେ ରୋଜଗାର କରିକି ଆମେ ତାକୁ ଡାକ୍ତର ଯେମିତି ହେଲେ ବି ଡାକ୍ତର ପାଠ ଆମେ ପଢ଼େଇବୁ କରିବା। ବହୁ ଦୁଃଖ କଷ୍ଟରେ ଧାର ଉଦ୍ଧାର କରି ପୁଅର ପାଠପଢ଼ା ଖର୍ଚ୍ଚ ତୁଲାଇଛନ୍ତି ବୃଦ୍ଧ ବାପା ମା, ହେଲେ ଏବେ ଆଉ ସମ୍ବଳ ନାହିଁ। ଏଣୁ ଏହି ଛୁଟି ସମୟରେ ପାଠପଢ଼ା ପାଇଁ ଦୁଇ ପଇସା ରୋଜଗାର କରିବା ଆଶାରେ ଧାନ ବିଲ ଏବଂ ଘର କାମରେ ମୂଲ ଲାଗୁଛନ୍ତି ଇଫୁ। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସାହାଯ୍ୟ ସହଯୋଗ ମିଳିଲେ ଗରିବ ଆଦିବାସୀ ଛାତ୍ରର ଡାକ୍ତର ହେବା ସ୍ୱପ୍ନ ପୂରଣ ହୋଇପାରିବ ବୋଲି କହିଛନ୍ତି ଇଫୁଙ୍କ ମା ଏବଂ ଗ୍ରାମବାସୀ। ସେପଟେ ସରକାରୀ ସହାୟତା ମିଳିଲେ ମୋ ସ୍ୱପ୍ନ ପୂରଣ ହେବା ସହ ମୋ ଭଳି ଅସହାୟ ଲୋକଙ୍କୁ ମୁଁ ଭବିଷ୍ୟତରେ ସହଯୋଗର ହାତ ବଢ଼ାଇ ପାରିବି ବୋଲି କହିଛନ୍ତି ଇଫୁ ମଲ୍ଲିକ। ଖୁସି ଲାଗୁଛି ଏତିକି ଋଣ ବାରି କରି ପଢ଼ାଇଲି ଆଦିବାସୀ ପିଲା, ଆମେ ଗରିବ ଲୋକ କି କାମ, ମୂଲିଆ କୁଲିଆ ଗଲେ ଏବେ ରସାଉଲ ଦେଉଛି ବୋଲି ମହୁଛି। ଭଗବାନଙ୍କର ମୋ ପ୍ରତି ଏତେ ଆଶୀର୍ବାଦ ଥିଲା ଯେ ମୋତେ ଏକ ପ୍ଲସ୍ ଟୁ ସାଇନ୍ସ କଲେଜ ପଢ଼ିବାର ସୁଯୋଗ ମିଳିଥିଲା ଗୋଟେ ସମାଜସେବୀ ଦ୍ୱାରା, ଯାହା ହଉ ମୁଁ ତାଙ୍କୁ ବହୁତ ବଡ଼ ଧନ୍ୟବାଦ ଦେବି। ଯାହା ହଉ ମୁଁ ଏଇ ବର୍ଷ ନିଟ୍ ପରୀକ୍ଷା 2022 କ୍ୱାଲିଫାଇ କରିଛି ଏବଂ SLN ମେଡ଼ିକାଲ କଲେଜ କୋରାପୁଟରେ ମୋର ଆଡ଼ମିସନ୍ ହେଇଛି ସତ, ବଟ୍ ଏହା ବଡ଼ ଦୁଃଖର ବିଷୟ ହେଇକି ଯେ ଆମ ଘରେ ବହୁତ ଗରିବ ଏବଂ ଏଥିରେ ଆମ ବାପା ମାଆ ମଧ୍ୟ ବର୍ତ୍ତମାନ ବହୁତ ବୃଦ୍ଧା, ଯିଏକି ଇନକମ୍ କରିବା ପାଇଁ ସେମାନେ ସକ୍ଷମ ନୁହନ୍ତି, ବୃଦ୍ଧା ତ ବୃଦ୍ଧା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ, ସେଇ ବିଷୟରେ ତାଙ୍କୁ ତ ପଇସା ଦେବା ତ ଦୂରର କଥା, ତାଙ୍କ ସ୍ୱାସ୍ଥ୍ୟ ହିଁ ଦେଖିବା ତାଙ୍କ ପାଇଁ ଅସକ୍ଷମ ହୋଇଯାଉଛି। ଆମେ ଆଜି ଅଛୁ ବାଲିଗୁଡ଼ା ବ୍ଲକ ମିଡ଼ିଆକିଆ ପଞ୍ଚାୟତରେ, ଏଠାରେ ଜଣେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏକ ଆଦିବାସୀ ଛାତ୍ର ଇଫୁ ମଲ୍ଲିକ ସର୍ବଭାରତୀୟ ନିଟ୍ ପରୀକ୍ଷାରେ ଆଜି ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି, କିନ୍ତୁ ସେ ହାର ମାନି ନାହାନ୍ତି, ତାଙ୍କ ଆଗରେ ଅର୍ଥ ଆଜି ହାର ମାନି ଯାଇଛି, ସଫଳତା ତାଙ୍କ ପାଦ ଛୁଇଁଛି, କିନ୍ତୁ ତାଙ୍କେ ଅନୁରୋଧ କରୁଛନ୍ତି ଏ ଯେଉଁ 5 ଡାକ୍ତରୀ ପାଠ୍ୟକ୍ରମ କିପରି ସୁରୁଖୁରୁରେ ସରେଇବେ ସେଥିପାଇଁ ସାହାଯ୍ୟର ହାତ ମାଗୁଛନ୍ତି। ବିଭିନ୍ନ ସାମାଜିକ ଅନୁଷ୍ଠାନ ହେଉ, ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଅନୁରୋଧ କରୁଛନ୍ତି ସାମାଜିକ ଗଣମାଧ୍ୟମ ହିସାବରେ। ବାଲିଗୁଡ଼ା ମିଡ଼ିଆ କିଆରୁ ରାମାନନ୍ଦ ଘଡ଼େଇ, ଅର୍ଗସ ନ୍ୟୁଜ୍।